ଓଏସ୍ଙ୍କ ଘର ଉପରେ ଆକ୍ରମଣ ଘଟଣାରେ ପୋଲିସ ଚୁପ୍, ଶାସକ ଦଳର ଚାପରେ ଚୁପ୍ ପୋଲିସ, ଗିରଫ ଦାବିରେ ତାତିଲା ଓଏଏସ୍ ସଂଘ, କଳା ବ୍ୟାଚ୍ ପିନ୍ଧି କଳା ପ୍ରତିବାଦ, ଓଏଏସ୍ ଅଫିସରଙ୍କ ସାର୍ଟରେ କଳା ବ୍ୟାଚ୍, ଦଶପଲ୍ଲାର ପୂର୍ବତନ ବିଡିଓ ଦେବୀପ୍ରସାଦ ମହାନ୍ତିଙ୍କ ଘର ଉପରେ ଆକ୍ରମଣର ଇଏ ହେଉଛି ପ୍ରତିବାଦ। ଆକ୍ରମଣରେ ସମ୍ପୃକ୍ତ ବିଜେଡି ନେତା ଉପେନ୍ଦ୍ର ସାହୁଙ୍କୁ 48 ଘଣ୍ଟା ଭିତରେ ଗିରଫ ଦାବି କରିଛି ନୟାଗଡ଼ ଓଏଏସ୍ ସଂଘ, ନହେଲେ ଜିଲ୍ଲାବ୍ୟାପୀ କଲମ ଛାଡ଼ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଗତକାଲି ଆମର ଆସୋସିଏସନ ମିଟିଂ ମଧ୍ୟ ହୋଇଥିଲା, ଜିଲ୍ଲା ଆସୋସିଏସନ ମିଟିଂ ହୋଇଥିଲା, ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପୋଲିସର କହିବା କଥା ଯେ ସେମାନେ ସବୁ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ଆମ ଆସୋସିଏସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ 48 ଘଣ୍ଟା ସମୟ ଦେଇଛି ପୋଲିସକି, ଯଦି 48 ଘଣ୍ଟା ଭିତରେ ଆରେଷ୍ଟ କରାନଯିବ ତାହେଲେ ଆମର ଶୁକ୍ରବାର ଠାରୁ କଲମ ଛାଡ଼ ଆନ୍ଦୋଳନ କରୁଛେ। ଏଇ 2 ଦିନ ପାଇଁ ଆମେ ପ୍ରତୀକାତ୍ମକ ଭାବେ କଳା ବ୍ୟାଚ୍, ସମସ୍ତ ଓଏସ୍ ଭାଇ ଭଉଣୀମାନେ ଆମର ଯେତେ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ସମସ୍ତେ କଳା ବ୍ୟାଚ୍ ପରିଧାନ କରିକିରି କାର୍ଯ୍ୟ କରିବେ। ଆମେମାନେ 48 ଘଣ୍ଟା ପାଇଁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବୁ, ତାପରେ ଆମେ ଶୁକ୍ରବାର ଦିନ ଠାରୁ ପେନ୍ ଡାଉନ୍ କରିବୁ ଏବଂ 48 ଆମେ ଏ ବିଷୟରେ ମଧ୍ୟ ଏସ୍ପି ଏବଂ କଲେକ୍ଟରଙ୍କୁ ଅବଗତ କରାଇଛୁ ଏବଂ ଆମର ରାଜ୍ୟ ଆସୋସିଏସନ୍ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦେଇଛୁ ଏବଂ ଆମେ ଏସ୍ପି ମଧ୍ୟ ଆମକୁ ସହୃଦୟତାର ସହିତ ଶୁଣିଲେ ଏବଂ କହିଛନ୍ତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 14 ତାରିଖ ଦିନ ଦଶପଲ୍ଲା ବିଡିଓଙ୍କ ବାସଭବନରେ ସ୍ଥାନୀୟ ବିଜେଡି ନେତା ଉପେନ୍ଦ୍ର ସାହୁ ଓ ବିଜେଡି ସମର୍ଥିତ ସରପଞ୍ଚମାନେ ମିଶି ବିଡିଓଙ୍କ ଘର ଉପରେ ଆକ୍ରମଣ କରିଥିଲେ। 72 ଘଣ୍ଟା ସମୟ ବିତି ଯାଇଥିଲେ ବି ରାଜନୈତିକ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି। ମାମଲାରେ ଆମେ ଏଫ୍ଆଇଆର୍ କରୁଛୁ ଅର୍ ପୋଲିସ ଇଜ୍ ଟେକିଂ ଆଡିକ୍ୟୁଏଟ୍ ଆକ୍ସନ୍। ଯେଉଁ ଭିଡ଼ିଓ ଅଛନ୍ତି ଦେ ଆର୍ ଏଗ୍ରିଡ଼୍ ପାର୍ଟି, ନ୍ୟାଚୁରାଲି ସେମାନେ ଫିଲ୍ କରିବେ ଆଗେନ୍ସଟ ପୋଲିସ, ବଟ୍ ୱି ଆର୍ ମେକିଂ ସିଓର ନୋ ସଚ୍ ଲାକ୍ସିଟି ଅନ୍ ଦ ପାର୍ଟ ଅଫ୍ ପୋଲିସ ଇଜ୍ ଟେକିଂ ପ୍ଲେସ୍। ପୋଲିସ ଏବେ ଇନ୍ଭେଷ୍ଟିଗେସନ୍ ଚାଲିଛି, ଆପ୍ରୋପ୍ରିଏଟ୍ ଆକ୍ସନ୍ ଚାଲିଛି, ହୋପ୍ଫୁଲି ୱିଲ୍ ଆପ୍ରିହେଣ୍ଡ ଆକ୍ୟୁଜ୍ ଭେରି ସୁନ୍। ଏବେ ପ୍ରଶ୍ନ, ଅଭିଯୁକ୍ତଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦି ଆର୍ଗସ୍ ଡଟ୍ ଇନ୍।